ବର୍ତ୍ତମାନ ଯେଉଁ ପ୍ରଭାରୀ ଅଛନ୍ତି ସେ ପୁରା ଗ୍ରାଉଣ୍ଡ ଜିରୋରୁ ଆସୁଛନ୍ତି। ଆମର ସୌଭାଗ୍ୟ ସାଧାରଣ ଜନତା ଚାହୁଁଛନ୍ତି କାହାକୁ ଭୋଟ ଦେବା ପାଇଁ, ଅଲ୍ଟିମେଟ୍ ଯେତେବେଳେ ଖୋଜୁଛନ୍ତି। କଂଗ୍ରେସର ଯଦି ଆମେ ଲୋକଙ୍କ ପାଖରେ ପହଞ୍ଚିବୁ, ଲୋକଙ୍କ କଥା ଲୋକଙ୍କୁ କହିବୁ, ତାହେଲେ ନିଶ୍ଚିତ ଭାବରେ ଆମେ ବିଜୟୀ ହେବୁ। ପ୍ରମାଣିତ ହୋଇସାରିଛି ତାକୁ ଏ ପ୍ରମାଣ ଲୋକ ଚାହୁଁନାହାନ୍ତି। ଏବଂ ଯେଉଁଟା ଆମର ବୁଥ୍ କମିଟି, ବ୍ଲକ କମିଟି, ଯାହା ହେବ ପଞ୍ଚାୟତ କମିଟି ହେବା କଥା, ଆମେ କାଗଜ କଲମରେ କେତେ କେତେ କରାଯାଉଛି, କିନ୍ତୁ ବ୍ଲକ ସ୍ତରକୁ ଯାଇକରି, ପଞ୍ଚାୟତ ସ୍ତରକୁ ଯାଇକରି ଯଦି ଯେଉଁମାନେ କରିବେ ତାହେଲେ ଯାଇକରି କଂଗ୍ରେସ ଉଧେଇବ, ସେ କଥା ସେ କହିଛନ୍ତି। ଏବଂ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ଯେ ତୁମେ ତଳ ସ୍ତରକୁ ଯାଅ, ତଳ ସ୍ତରକୁ ଯାଅ, ସେଇଠି ତୁମର ବୁଥ୍ କମିଟି, ପଞ୍ଚାୟତ କମିଟି କର, ଜିଲ୍ଲା କମିଟି କରିକରି ତୁମେ ନିର୍ବାଚନକୁ ଯାଅ।